ଭଞ୍ଜ ରାଜବଂଶ ଏକ ରାଜବଂଶ ଯାହା ଗୁପ୍ତ ସାମ୍ରାଜ୍ୟ ପୂର୍ବରୁ ଆଧୁନିକ ଓଡ଼ିଶାର ଉତ୍ତର ଓ କେନ୍ଦ୍ରୀୟ ଅଞ୍ଚଳରେ ଉତ୍ପତ୍ତି ହୋଇଥିଲା, ଯିଏ ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ ଶାସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭୌମକର ବଂଶର ସାମନ୍ତ ହୋଇଗଲେ। जय जगन्नाथ बंधुगण, मु चिन्मय आपमनकु स्वागत करूछि मो यूट्यूब चैनल ओडिया ज्ञानकु। आमकु समर्थन करिया पई दयाकरी आम चैनल टिकु सब्सक्राइब करंतु। ଭଞ୍ଜ ଶାସକଙ୍କ ଉତ୍ତରାଧିକାରୀ ଶାଖାଗୁଡ଼ିକ ପୂର୍ବ ଗଙ୍ଗ ରାଜବଂଶ, ଗଜପତି ରାଜ୍ୟ ଏବଂ ବ୍ରିଟିଶ ଶାସନର ଆଗମନ ସହିତ ଏହି ଅଞ୍ଚଳର ଦେଶୀୟ ରାଜ୍ୟ ଏବଂ ଜମିଦାରୀଗୁଡ଼ିକର ସାମନ୍ତ ପାଲଟି ଯାଇଥିଲେ। ପ୍ରମୁଖ ଶାଖା ମଧ୍ୟରେ ମୟୂରଭଞ୍ଜ ରାଜ୍ୟ ଓ କେନ୍ଦୁଝର ରାଜ୍ୟ ଅନ୍ତର୍ଭୁକ୍ତ। ଇତିହାସ। ପ୍ରାରମ୍ଭିକ ଭଞ୍ଜମାନେ କେନ୍ଦୁଝର ଏବଂ ପଶ୍ଚିମ ଓଡ଼ିଶା ଅଞ୍ଚଳରେ ବିନ୍ଧ୍ୟତାବୀ ଶାସକ ନାଗାମାନଙ୍କ ଉତ୍ତରାଧିକାରୀ ଭାବରେ ଉଭା ହୋଇଥିଲେ, ଯାହା ପୂର୍ବବର୍ତ୍ତୀ ନାଗା ଶାସକ ଶତ୍ରୁଭଞ୍ଜଙ୍କ କ୍ଷେତ୍ରକୁ ନେଇ ଗଠିତ ହୋଇଥିଲା। ଉତ୍କଳୀୟ ଅଞ୍ଚଳରେ ଭୌମକର ବଂଶ ଶାସନର ପ୍ରାଧାନ୍ୟ ସହିତ ସେମାନେ ସେମାନଙ୍କ ସାମନ୍ତ ଭାବରେ ଶାସନ କରୁଥିଲେ। ପ୍ରାରମ୍ଭିକ ମଣ୍ଡଳ ଶିଳାଲେଖ ଅନୁସାରେ ପ୍ରାଚୀନ ଭଞ୍ଜବଂଶର ପ୍ରାରମ୍ଭିକ ମୟୂର ସମ୍ପର୍କିତ ପରମ୍ପରାକୁ ଇଙ୍ଗିତ କରୁଥିବା ପୌରାଣିକ ମୟୂରରୁ ଭଞ୍ଜମାନେ ସେମାନଙ୍କ ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ସେମାନଙ୍କ ପ୍ରତୀକରେ ଦେଖାଯାଏ। ଖିଞ୍ଜିଳି ଏବଂ ଖିଜିଙ୍ଗ ମଣ୍ଡଳ ଭୌମକର ଶାସନ ଅଧୀନରେ ଥିବା ପ୍ରମୁଖ ମଣ୍ଡଳ ଥିଲା। ଖିଞ୍ଜିଳି ମଣ୍ଡଳ। ଖିଞ୍ଜିଳି ମଣ୍ଡଳରେ ଆଧୁନିକ ବୌଦ୍ଧ, ଫୁଲବାଣୀ, ନୟାଗଡ଼, ଘୁମୁସର, ସୋନପୁର ଆଦି ଅଞ୍ଚଳ ରହିଥିଲା। ଏହାର ରାଜଧାନୀ ଦୃତିପୁର ବା ଆଧୁନିକ ବୌଦ୍ଧ ଥିଲା। ଢେଙ୍କାନାଳ ଅନୁଗୁଳ ଅଞ୍ଚଳକୁ ଶାସନ କରି ନବ ଅଙ୍ଗୁଳକ ପାଟଣାକୁ ନିଜର ରାଜଧାନୀ କରିଥିବା ନେତଭଞ୍ଜଙ୍କୁ ଖିଞ୍ଜିଳି ମଣ୍ଡଳର ଆଦିମ ଭଞ୍ଜ ରାଜା ଭାବେ ବିବେଚନା କରାଯାଉଥିଲା। ପ୍ରାରମ୍ଭିକ ଭଞ୍ଜମାନେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଓଡ଼ିଶାରେ ସ୍ୱାଧୀନ ସାର୍ବଭୌମ ରାଜ୍ୟମାନଙ୍କର ଶକ୍ତିଶାଳୀ ସାମନ୍ତ ଶାସକ ଥିଲେ ଏବଂ ଏହି ଅଞ୍ଚଳ ରଣଭଞ୍ଜଙ୍କ ପରେ ସୋମବଂଶୀମାନଙ୍କ ନିକଟକୁ ଚାଲିଯାଇଥିଲା। ସେତେବେଳେ ତାଙ୍କ ପୁତ୍ର ନେତ୍ରଭଞ୍ଜ ଖିଞ୍ଜିଳି ନାମରେ ଏକ ନୂତନ ଅଞ୍ଚଳ ପ୍ରତିଷ୍ଠା କରିଥିଲେ। ଯଶଭଞ୍ଜ ଓ ତାଙ୍କ ଭାଇ ଜୟଭଞ୍ଜଙ୍କ ତାମ୍ରଫଳକ ଶିଳାଲେଖରୁ ଜଣାଯାଏ ଯେ ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଖିଞ୍ଜିଳି ଅଞ୍ଚଳରେ ଭଞ୍ଜ ଶାସନ ଜାରି ରହିଥିଲା। ଦଶମ ଶତାବ୍ଦୀର ପ୍ରାରମ୍ଭରେ ଭୌମକ ରାଜ୍ୟରେ ରାଜନୈତିକ ଅସ୍ଥିରତା ସହିତ ପଡ଼ୋଶୀ ସୋମବଂଶୀ ଏବଂ ଭଞ୍ଜ ରାଜବଂଶ ଏହି ଅଞ୍ଚଳକୁ ବିଜୟ କରିବାକୁ ଚେଷ୍ଟା କରିଥିଲେ। ଖିଞ୍ଜିଳିର ଭଞ୍ଜମାନେ ସେମାନଙ୍କ ଦୁଇ ରାଜକନ୍ୟା ବକୁଳ ମହାଦେବୀ ଓ ଧର୍ମ ମହାଦେବୀଙ୍କୁ ଭୌମକ ରାଜା ପଞ୍ଚମ ଶୁଭକର ଦେବ ଓ ତାଙ୍କ ପିତା ତୃତୀୟ ଶାନ୍ତିକର ଦେବଙ୍କୁ ବିବାହ କରିଥିଲେ। ପରେ ସେମାନଙ୍କ ମାଧ୍ୟମରେ ଭୌମକ ରାଜ୍ୟକୁ ନିୟନ୍ତ୍ରଣ କରିଥିଲେ। ଭୌମକର ଅଞ୍ଚଳ ଶେଷରେ ପ୍ରଭାବଶାଳୀ ସୋମବଂଶୀମାନଙ୍କ ଅଧୀନକୁ ଆସିଲା। ଖିଜିଙ୍ଗ ମଣ୍ଡଳ। ଖିଜିଙ୍ଗ ବା ଖିଜିଙ୍ଗ କୋଟା ଆଧୁନିକ ମୟୂରଭଞ୍ଜ ଓ କେନ୍ଦୁଝରର ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଶିଳାଲେଖରୁ ସେମାନଙ୍କୁ ଆଦିଭଞ୍ଜ ରାଜବଂଶଙ୍କ ପ୍ରତିଷ୍ଠାତା ବୋଲି ଉଲ୍ଲେଖ କରାଯାଇଛି। ଖିଜିଙ୍ଗଠାରେ ଭଞ୍ଜ ଶାସନର ପ୍ରାରମ୍ଭିକ ଇତିହାସ ରାଇରଙ୍ଗପୁର ନିକଟସ୍ଥ ବାମନଘାଟିରୁ ମିଳିଥିବା ତାମ୍ରଫଳକ ଶିଳାଲେଖ ଓ ରଣଭଞ୍ଜର ଖଣ୍ଡଦେଉଳି ଶିଳାଲେଖରେ ବର୍ଣ୍ଣିତ। ଏହି ରାଜବଂଶର ପ୍ରତିଷ୍ଠାତା ଥିଲେ ବୀରଭଦ୍ର ଆଦିଭଞ୍ଜ, ଯାହାର ରାଜଧାନୀ ଥିଲା ଖିଜିଙ୍ଗ କୋଟା ବା ବର୍ତ୍ତମାନର ଖିଜିଙ୍ଗ। କିଚକେଶ୍ୱରୀ ମନ୍ଦିର ମଧ୍ୟ ରାଜା ବଂଶଙ୍କ ଦ୍ୱାରା ନିର୍ମିତ ହୋଇଥିବା ଶିଳାଲେଖରୁ ଜଣାଯାଏ। ମୟୂରଭଞ୍ଜ ଶାଖା। ଉତ୍କଳୀ ଅଞ୍ଚଳରେ ସୋମବଂଶୀମାନଙ୍କ ପ୍ରାଧାନ୍ୟ ପରେ ଖିଜିଙ୍ଗରେ ଭଞ୍ଜମାନଙ୍କର ପ୍ରଭାବ ହ୍ରାସ ପାଇଲା, କିନ୍ତୁ ଶହ ଶହ ବର୍ଷ ପରେ ଭଞ୍ଜମାନଙ୍କ ସହିତ ତ୍ରିକଳିଙ୍ଗର ତିନୋଟି କ୍ଷେତ୍ରକୁ ନିଜର ସାମନ୍ତ ଭାବରେ ଏକତ୍ରିତ କରିବା ପରେ ପୂର୍ବ ଗଙ୍ଗ ରାଜବଂଶର ଉତ୍ଥାନ ସହିତ ଏହି ଅଞ୍ଚଳରେ ପ୍ରାଧାନ୍ୟ ଫେରିଆସିଥିଲା। ଯଦିଓ ଏହା ସାଧାରଣତଃ ଗ୍ରହଣୀୟ ଯେ ପ୍ରତିଷ୍ଠାତା ଆଦିଭଞ୍ଜ ତାଙ୍କ ଭାଇ ଜ୍ୟୋତିଭଞ୍ଜଙ୍କୁ ନେଇ ମୟୂରଭଞ୍ଜ ରାଜ୍ୟର ରାଜବଂଶ ପ୍ରତିଷ୍ଠା କରିଥିଲେ, ଖିଜିଙ୍ଗ ଆଦିଭଞ୍ଜ ବଂଶରୁ କେନ୍ଦୁଝର ରାଜ୍ୟର ଉତ୍ତରାଧିକାରୀ ହୋଇଥିଲା। କନିକା ଶାଖା। କନିକା ଶାଖା ସମ୍ଭବତଃ ତୃତୀୟ ଶତାବ୍ଦୀରେ ଭୁଜବଳ ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତ୍ରିକଳିଙ୍ଗପତି ଓ ଗଜପତି ରାଜାଙ୍କ ଶାସନ କାଳରେ ଏହା ଏକ ପ୍ରମୁଖ ଜମିଦାରୀ ଭାବେ ରହିଆସିଥିଲା। 1803ରେ ମରାଠା ସାମ୍ରାଜ୍ୟ ଓଡ଼ିଶା ଅଧିକାର କରିବା ପରେ ଇଂରେଜମାନଙ୍କ ବିରୋଧରେ ଖୋର୍ଦ୍ଧା ଶାସକମାନଙ୍କୁ ମଧ୍ୟ ସମର୍ଥନ କରିଥିଲା। 1947ରେ ସ୍ୱାଧୀନତା ପରେ ଜମିଦାରୀ ଉଚ୍ଛେଦ ହୋଇଥିଲା। ବସ୍ତର ଶାଖା। 1920 ପର୍ଯ୍ୟନ୍ତ ବସ୍ତର ରାଜ୍ୟରେ କାକତୀୟ ବଂଶର ବଂଶଧରମାନେ ଦୀର୍ଘଦିନ ଧରି ଶାସନ କରୁଥିଲେ। ଯେତେବେଳେ ରାଜା ରୁଦ୍ରପ୍ରତାପ ଦେବଙ୍କ କନ୍ୟା ତଥା ଉତ୍ତରାଧିକାରୀ ରାଣୀ ପ୍ରଫୁଲ୍ଲ କୁମାରୀ ଦେବୀ ରାଜକୁମାର ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବଙ୍କୁ ବିବାହ କରିଥିଲେ, ଯିଏ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଭଣଜା ଥିଲେ, ସେମାନଙ୍କ ପୁଅ ପ୍ରବୀର ଚନ୍ଦ୍ର ଭଞ୍ଜଦେବ 1936ରୁ 1948 ପର୍ଯ୍ୟନ୍ତ ବସ୍ତରର ପ୍ରଥମ ଏବଂ ଏକମାତ୍ର ଭଞ୍ଜ ଶାସକ ହୋଇଥିଲେ ଏବଂ ଏହା ସ୍ୱାଧୀନତା ପରେ ଭାରତ ସହିତ ମିଶିଥିଲା। ଗଡ଼ ହଳଦିଆ ଶାଖା। ହଳଦିଆ ଗଜପତି ସାମ୍ରାଜ୍ୟର ଏକ ପ୍ରାଚୀନ ସାମନ୍ତ ରାଜ୍ୟ ଥିଲା, ଯାହା ଭଞ୍ଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେମାନେ ହେଉଛନ୍ତି ମୟୂରଭଞ୍ଜ ରାଜ୍ୟର ଏକ ଶାଖା, ଯେଉଁମାନେ ପୁରୀର ଗଜପତି ମହାରାଜାଙ୍କ ପ୍ରତି ନିଷ୍ଠାର ଶପଥ ନେଇଥିଲେ।
ଏହା ମୟୂରଭଞ୍ଜ ରାଜପରିବାରର ଅନୁଭଞ୍ଜଦେଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଯିଏ ଏକାଦଶ ଶତାବ୍ଦୀରେ ପୁରୀ ଆସିଥିଲେ ଏବଂ ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଝିଅକୁ ବିବାହ କରିଥିଲେ। ଇଂରେଜ ଶାସନ କାଳରେ ଖୋର୍ଦ୍ଧାର ଖଣ୍ଡାୟତ ଜାଗିରି ମଧ୍ୟରୁ ଗଡ଼ ହଳଦିଆ ଅନ୍ୟତମ। କେନ୍ଦୁଝର ଶାଖା ପରମ୍ପରା ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ପୂର୍ବ ଗଙ୍ଗବଂଶର ଶାସନ ସମୟରେ କେନ୍ଦୁଝର ରାଜ୍ୟ ପ୍ରତିଷ୍ଠା ହୋଇଥିଲା, ଯେତେବେଳେ ଜ୍ୟୋତିଭଞ୍ଜ ପ୍ରଭାବଶାଳୀ ସ୍ଥାନୀୟ ଭୂୟାଁ ବଂଶର ସହାୟତାରେ କେନ୍ଦୁଝର ରାଜା ଭାବରେ ଅଧିଷ୍ଠିତ ହୋଇଥିଲେ। କେନ୍ଦୁଝରର ସିଂହାସନହୀନ ସଂସ୍କାର ଓ ଶାସନ ପରମ୍ପରା ଉପରେ ଭୂୟାଁଙ୍କ ପ୍ରଭାବ ରାଜ୍ୟ ସହିତ ଏକ ଦୀର୍ଘ ସମ୍ପର୍କର ସୂଚନା ଦେଇଥାଏ। ବୌଦ୍ଧ ଶାଖା ସୋମବଂଶୀମାନଙ୍କ ପରାଜୟ ପରେ ଏହି ଅଞ୍ଚଳ ଉପରେ ପୂର୍ବ ଗଙ୍ଗ ଶାସନର ଆଗମନ ସହିତ ବୌଦ୍ଧ ଉପରେ ପୂର୍ବ ଗଙ୍ଗ ସାମନ୍ତ ଭାବରେ ସ୍ଥାନୀୟ ସର୍ଦ୍ଦାରମାନେ ଶାସନ କରୁଥିଲେ। କେନ୍ଦୁଝରର ପଡ଼ୋଶୀ ରାଜାଙ୍କ ଭଣଜା ଯିଏ ଭଞ୍ଜ ରାଜବଂଶର ଥିଲେ, ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ଜଣେ ନିଃସନ୍ତାନ ବ୍ରାହ୍ମଣ ସର୍ଦ୍ଦାର ଥିଲେ। ରାଜକୁମାର ନିଜ ନାମ ଅନଙ୍ଗଦେବ ରଖିଥିଲେ ଏବଂ ଚତୁର୍ଦ୍ଦଶ ଶତାବ୍ଦୀରେ ବୌଦ୍ଧର ରାଜା ହୋଇଥିଲେ। ଦଶପଲା ଶାଖା ପନ୍ଦରଶହ ଶତାବ୍ଦୀର ଶେଷ ଭାଗରେ 1498 ଖ୍ରୀଷ୍ଟାବ୍ଦରେ ବୌଦ୍ଧର ରାଜାଙ୍କ ଭାଇ ନରେନ ଭଞ୍ଜଙ୍କୁ ଦଶପଲା ଅଞ୍ଚଳର ମୁଖ୍ୟ କରାଯାଇଥିଲା, ଯାହାଠାରୁ ସେ ପରବର୍ତ୍ତୀ ସମୟରେ ଅଲଗା ହୋଇ ନିଜର ସ୍ୱାଧୀନ ରାଜ୍ୟ ଘୋଷଣା କରିଥିଲେ। ଘୁମୁସର ଶାଖା ଘୁମୁସର ଜମିଦାର ଶାସକମାନେ ଖିଞ୍ଜିଳି ମଣ୍ଡଳର ଭଞ୍ଜ ଶାସକମାନଙ୍କର ବଂଶଧର ଥିଲେ, ଯାହାର ଶାସନ ବୌଦ୍ଧ ଅଞ୍ଚଳରେ ଶେଷ ହୋଇଥିଲା, କାରଣ ଦଶମ ଶତାବ୍ଦୀରେ ଭୌମକର ଶାସକମାନଙ୍କ ସହିତ ସଂଘର୍ଷ ସମୟରେ ସୋମବଂଶୀମାନେ ସେମାନଙ୍କ ଅଞ୍ଚଳକୁ ଜୟ କରିଥିଲେ। ଦ୍ୱାଦଶ ଶତାବ୍ଦୀର ପରବର୍ତ୍ତୀ ସମୟରେ ସେମାନେ ଘୁମୁସର ଅଞ୍ଚଳରେ ବିସ୍ଥାପିତ ହୋଇଥିଲେ, ଯେଉଁଠାରେ ସେମାନେ ନିଜର ରାଜ୍ୟ ସ୍ଥାପନ କରିଥିଲେ। ସେମାନେ କୁଲ୍ଲାଦ୍ରେ ସେମାନଙ୍କ ରାଜଧାନୀ ସ୍ଥାପନ କରିଥିଲେ। ଘୁମୁସରର ଭଞ୍ଜ ଶାସକମାନେ ଯଥା ବଳଭଦ୍ର ଭଞ୍ଜ, ତ୍ରିବିକ୍ରମ ଭଞ୍ଜ, ଧନଞ୍ଜୟ ଭଞ୍ଜ, ଘନା ଭଞ୍ଜ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରି ରୀତିଯୁଗ ବା ଭଞ୍ଜଯୁଗ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟର ବିକାଶରେ ଉଲ୍ଲେଖନୀୟ ଯୋଗଦାନ କରିଥିଲେ। 1835 ଧନଞ୍ଜୟ ଭଞ୍ଜ ଦ୍ୱିତୀୟଙ୍କ ଶାସନ କାଳରେ ଘୁମୁସର ଶାଖା ସମାପ୍ତ ହୋଇଥିଲା, ଯେତେବେଳେ 1835 ଘୁମୁସର ବିଦ୍ରୋହକୁ ଦମନ କରିବା ପରେ ଇଂରେଜମାନେ ଘୁମୁସର ଅଞ୍ଚଳକୁ ନିଜ ଅଧୀନକୁ ନେଇଥିଲେ। ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ମତାମତ କିମ୍ବା ପରାମର୍ଶ ଅଛି ତେବେ ମନ୍ତବ୍ୟ ଦେବାକୁ ନିହାତି ଭାବେ ଅନୁରୋଧ। ଆମ ୟୁଟ୍ୟୁବ ଚ୍ୟାନେଲରେ ଯୋଗ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।